କବିତା ଭଲ ପାଇବାର ବାସ୍ନା, କବି ଦୁର୍ଗାପ୍ରସାଦ ପଣ୍ଡା। ଖବରକାଗଜ ଖଣ୍ଡେ ପାଣି ଶୋଷି ନେଲା ପରି ତୁ ଶୋଷି ନେଉଛୁ ମୋତେ। ମୁଁ ଏମିତି ଭେଦିଗଲିଣି ତୋ ଅବୟବରେ, ମୁଁ ଅଜାଣତରେ କାହିଁ କେତେ ଦୂର। ଏବେ ତତେ ମୋତେ ଅଲଗା କରିବା ଅର୍ଥ ଖଣ୍ଡ ଖଣ୍ଡ ହୋଇ ଚିରିଯିବା, ଉଜୁଡ଼ିଯିବା। ଭଲ ପାଇବାର ସବୁତକ ଲେଖା ଅକ୍ଷର ଏବେ ଓଦା ଓଦା। ଯେତେ ବତୁରିଯାଏ ପ୍ରେମର ଅଢ଼େଇ ଅକ୍ଷର, ସେତେ ଅସ୍ପଷ୍ଟ ହୋଇଯାଏ। ଏ କଥା ତୁ କ'ଣ ଜାଣିନୁ? ଧୀରେ ଧୀରେ ଧୁଆଁଳିଆ ହୋଇ ଶେଷରେ ଦିନେ ଲିଭିଯାଏ, ପୋଛି ହୋଇଯାଏ ପ୍ରେମର ସବୁତକ ଚିହ୍ନବର୍ଣ୍ଣ। ଏ ଦିଶୁନଥିବା ପ୍ରେମ କିନ୍ତୁ ଖୁବ୍ ମାରକ। ତୁ ବଳେ ବୁଝିଯିବୁନି କି? ତୁ ମାଡ଼ି ଆସିଛୁ ମୋ ଆଡ଼କୁ ଏମିତି, ଯେମିତି ଅନ୍ଧାର ମାଡ଼ି ଆସେ ଘଞ୍ଚ ଜଙ୍ଗଲ ଭିତରକୁ। ଜାଣିଛୁ, ପ୍ରେମର ଜଙ୍ଗଲରେ ଗାଢ଼ ରାତିରେ ମୁଁ ସୂର୍ଯ୍ୟକୁ ଠୋ ଠୋ ହସିବାର ଦେଖିଛି। ଧୁ ଧୁ ଖରାବେଳେ ତାରା ବି ଗଣିଛି। କୋଉଠି ଥାଏ ଏତେ ନିବିଡ଼ତା କେଜାଣି, ମୋଟେ ଅଲଗା କରିହୁଏନି ବହଳ ଅନ୍ଧାର ଆଉ ଘଞ୍ଚ ଜଙ୍ଗଲକୁ। ତୋର ମୋର ଏ ଦୁଇ ଦେହର ଜଙ୍ଗଲ ଭିତରେ ତ ପ୍ରେମ ଗୋଟେ ମହୁଲ ଫୁଲର ବାସ୍ନା। ଆଉ କିଛି ଆସୁ ନ ଆସୁ, ଏ ନିଆଁ ଲଗା ପ୍ରେମକୁ ବେଶ ଭଲ କରି ଚହଟି ଆସେ। ଜୋର ନିଶ୍ୱାସରେ ଯିଏ ଛାତିର ଯେତେ ଗଭୀରକୁ ଶୋଷି ପାରିଲା ଏ ବାସ୍ନା, ସେଇତକ ହିଁ ପ୍ରେମ। ବାକିତକ ପ୍ରେମ ନୁହେଁରେ, ବଳକା ପବନ, କିଛି ବିଶୁଦ୍ଧ ଛଳନା, କିଛି ତୁଚ୍ଛା ଆସ୍ଫାଳନ।